ମଣିଷ ଜୀବନ ଏକ ଏମିତି ଯାତ୍ରା ଯାହାର ଆରମ୍ଭ ଅଛି କିନ୍ତୁ ଶେଷ କେବେ ହେବ କେହି ଜାଣେ ନାହିଁ। ଆମେ ସମସ୍ତେ ଏହି ପୃଥିବୀକୁ ଆସିଛୁ କିଛି ହସିବା ପାଇଁ, କିଛି କାନ୍ଦିବା ପାଇଁ। କିନ୍ତୁ ସତ୍ୟ କହିବାକୁ ଗଲେ ଆମେ କେବେ ନିଜକୁ ପଚାରିଛୁ କି ଆମେ କାହିଁକି ଏ ପୃଥିବୀକୁ ଆସିଛୁ? ଆଜିର ଦିନରେ ଲୋକମାନେ ଧନ ନାମ ଖ୍ୟାତି ପଛରେ ଦୌଡ଼ୁଛନ୍ତି। ସକାଳୁ ଉଠିବା ଠାରୁ ରାତି ପର୍ଯ୍ୟନ୍ତ କେବଳ ଗୋଟିଏ ଚିନ୍ତା, ମୋର କେମିତି ଆଉ ଅଧିକ ହେବ। କିନ୍ତୁ ଏକ ପ୍ରଶ୍ନ ଆପଣ ନିଜକୁ ପଚାରନ୍ତୁ, ଏହିସବୁ ଜିନିଷ ଆପଣଙ୍କୁ ସତରେ ଶାନ୍ତି ଦେଉଛି କି? ପ୍ରିୟମର ଜଗତର ଲୋକମାନେ, ଜୀବନ ଏକ ସ୍ୱପ୍ନ ଭଳି। ଆଜି ଯାହା ଅଛି କାଲି ହୁଏତ ତାହା ନଥିବ। ଆମେ ଯାହା ପାଇଁ ଆଜି ଲଢ଼ୁଛୁ, ଯାହା ପାଇଁ ଆମେ ରାତିରେ ଘୁମାଉଛୁ, ଯେଉଁଥିପାଇଁ ଆମେ ଦିନ ରାତି ପରିଶ୍ରମ କରୁଛୁ, ସେସବୁ ଶେଷରେ ଏଥିରେ ରହିଯିବ। ମଣିଷ ଜୀବନର ସବୁଠାରୁ ବଡ଼ ସତ୍ୟ କ'ଣ ଆପଣ ଜାଣନ୍ତି କି? ମୃତ୍ୟୁ। ଏହା ଏକମାତ୍ର ସତ୍ୟ ଯାହାକୁ କେହି ଏଡ଼ାଇ ପାରେ ନାହିଁ। ଧନୀ ହେଉ କି ଗରିବ, ଶିକ୍ଷିତ ହେଉ କି ଅଶିକ୍ଷିତ, ସମସ୍ତଙ୍କୁ ଏକ ଦିନ ଏହି ପୃଥିବୀକୁ ଛାଡ଼ିବାକୁ ପଡ଼ିବ। ତେବେ ପ୍ରଶ୍ନ ହେଉଛି, ଆମେ ଏହି ଛୋଟ ଜୀବନକୁ କିପରି ବ୍ୟତୀତ କରୁଛୁ? ଆମେ ଘୃଣାରେ ଜିଉଛୁ, ଈର୍ଷାରେ ଜୀବନ ଜିଉଛୁ, ଅନ୍ୟକୁ ନୀଚ ଦେଖାଇବାରେ ବ୍ୟସ୍ତ ରହୁଛୁ। କିନ୍ତୁ ଏହା କି ଜୀବନର ମୂଲ୍ୟ? ସତ୍ୟ ଜୀବନ ହେଉଛି ଭଲ ପାଇବାରେ, ପରସ୍ପରକୁ କ୍ଷମା କରିବାରେ ଏବଂ ଅନ୍ୟକୁ ସହାୟତା କରିବାରେ। ଯେତେବେଳେ ଆପଣ ଯାହାକୁ ସାହାଯ୍ୟ କରନ୍ତି, ସେତେବେଳେ ଆପଣଙ୍କ ମନରେ ଯେଉଁ ଶାନ୍ତି ଆସେ, ସେସବୁ କୌଣସି ଧନରେ ମିଳେ ନାହିଁ। ଏହି ଦୁନିଆରେ ଲୋକମାନେ ଆପଣଙ୍କୁ ମନେ ରଖିବେ ନାହିଁ ଆପଣଙ୍କ ଧନ ପାଇଁ, ଆପଣଙ୍କ ଗାଡ଼ି କୋଠା ଘର ପାଇଁ। ସେମାନେ ଆପଣଙ୍କୁ ମନେ ରଖିବେ ଆପଣଙ୍କର ଭଲ କାମ ପାଇଁ। ଆପଣ କେବେ ଭାବୁଛନ୍ତି କି ଆମେ ଏତେ ଦୁଃଖ କାହିଁକି ପାଉଛୁ? କାରଣ ଆମେ ଭୁଲ ଜିନିଷରେ ଆଶା ରଖୁଛୁ, ମଣିଷ ଉପରେ, ଧନ ଉପରେ। କିନ୍ତୁ ଏହା ସବୁ ଅସ୍ଥାୟୀ ଅଟେ। ଜୀବନର ସତ୍ୟ ଶାନ୍ତି ମିଳେ ସତ୍ୟକୁ ଜାଣିଲେ ଏବଂ ସଠିକ ପଥରେ ଚାଲିଲେ। ଆଜି ଆପଣଙ୍କ ପାଖରେ ସମୟ ଅଛି, କାଲି ହେବ କି ନାହିଁ ସେଇ କଥା କେହି ଜାଣେ ନାହିଁ। ତେଣୁ ଆଜିଠାରୁ ଆପଣଙ୍କ ଜୀବନକୁ ବଦଳାନ୍ତୁ। ଘୃଣାକୁ ଛାଡ଼ନ୍ତୁ, ମିଥ୍ୟାକୁ ଛାଡ଼ନ୍ତୁ, ସତ୍ୟ ଓ ପ୍ରେମକୁ ଧରନ୍ତୁ। ମନେ ରଖନ୍ତୁ, ଜୀବନ ବହୁତ ଛୋଟ, କିନ୍ତୁ ଏହାର ପ୍ରଭାବ ଅନନ୍ତ ଜୀବନ ହୋଇପାରେ। ଏହି ଭିଡ଼ିଓକୁ ଦେଖିଥିବା ପ୍ରତ୍ୟେକ ବନ୍ଧୁମାନଙ୍କୁ ମୋର ଏକ ଛୋଟ ଅନୁରୋଧ, ଆପଣ ଆପଣଙ୍କ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ସତ୍ୟକୁ ଖୋଜନ୍ତୁ ଏବଂ ଜୀବନକୁ ମୂଲ୍ୟବାନ କରନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।